କେଉଁଠି ଅଟକିଛି ପିଏମ୍ କିଷାନର ଅଷ୍ଟମ କିସ୍ତି? 2000 ଟଙ୍କା ମିଳିବ କି ନାହିଁ, କେମିତି ଆପଣ ତାଲିକାରେ ଚେକ୍ କରିବେ? ଆସନ୍ତୁ ଏହି ଭିଡ଼ିଓରେ ଟିକ୍ନିକ୍ ଜାଣିନେବା। ପିଏମ୍ କିଷାନ ଅଷ୍ଟମ କିସ୍ତିର ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଏବେ ଭଲ ଖବର। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ 2000 ଟଙ୍କା ଆସିବାକୁ ଯାଉଛି। ଏହି ଯୋଜନା ଅନୁସାରେ ରେଜିଷ୍ଟର ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯାଏ। ଏହି ରାଶି 2000 ଟଙ୍କାର 3ଟି କିସ୍ତିରେ ଦିଆଯାଇଥାଏ। ତେବେ ସରକାର ପ୍ରଥମ କିସ୍ତି 1 ଏପ୍ରିଲ୍ରୁ 31 ଜୁଲାଇ ପର୍ଯ୍ୟନ୍ତ ଦିଅନ୍ତି। ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ସୁଦ୍ଧା ଆସିଥାଏ। ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଦିଆଯାଏ। ଆପଣଙ୍କ ଖାତାରେ ଏହି ରାଶି ଏହା ମଧ୍ୟରେ କେବେ ବି ଆସିପାରେ। ଯଦି ଆପଣ ମଧ୍ୟ ଜଣେ ଚାଷୀ ଏବଂ ଏହି ସ୍କିମ୍ ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ 2000 ଟଙ୍କାର ପ୍ରଥମ କିସ୍ତି ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ 11,74,00,000 ଲାଭାର୍ଥୀଙ୍କ ଖାତାରେ ଅଷ୍ଟମ କିସ୍ତି ପୈଠ ଖୁବ୍ ଶୀଘ୍ର ହେବ। ତେବେ କ'ଣ ପାଇଁ ଅଟକିଛି ଅଷ୍ଟମ କିସ୍ତି? ସାଧାରଣତଃ ପିଏମ୍ କିଷାନ ଅଷ୍ଟମ କିସ୍ତି 1 ଏପ୍ରିଲ୍ 2 ଜୁଲାଇର କିସ୍ତି ଏହି ମାସରେ ଆସିବା ଆରମ୍ଭ ହୋଇଯିବା ଉଚିତ, କିନ୍ତୁ ଏଥର ରାଜ୍ୟ ସରକାର କୌଣସି ଗଡ଼ବଡ଼ ହେବାରୁ ରକ୍ଷା ପାଇବା ପାଇଁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ପରେ ପଇସା ଟ୍ରାନ୍ସଫର କରିବେ। ଏଥିପାଇଁ ଏଥିରେ ସାମାନ୍ୟ ବିଳମ୍ବ ହେଉଛି। ଏପର୍ଯ୍ୟନ୍ତ ଅଧିକାଂଶ ରାଜ୍ୟମାନେ RFT ସାଇନ୍ କରିନାହାନ୍ତି, ଏହି କାରଣରୁ କିସ୍ତି ଅଟକି ରହିଛି। ସରକାର ସମସ୍ତ ହିତାଧିକାରୀଙ୍କର ଏକ ତାଲିକା ଜାରି କରିଛନ୍ତି। ତେବେ ଏହି ତାଲିକାରେ ଯେଉଁ ଚାଷୀଙ୍କ ନାଁ ରହିଥାଏ ସେମାନଙ୍କୁ ଏହି କିସ୍ତି ମିଳିଥାଏ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏହା ଚେକ୍ କରିବା ଉଚିତ ଯେ ଆପଣଙ୍କ ନାଁ ଏହି ତାଲିକାରେ ଅଛି ନା ନାହିଁ। ଏହାର ଉପାୟ ବହୁତ ସହଜ ଅଟେ। ତେବେ କେମିତି ଆପଣ ଜାଣିବେ ଆପଣଙ୍କ ନାଁ ଏହି ତାଲିକାରେ ଅଛି କି ନାହିଁ? ଆସନ୍ତୁ ଜାଣିନେବା। ପ୍ରଥମେ ତାଲିକାରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ https://pmkisan.gov.in ଭିଜିଟ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଫାର୍ମର ସେଣ୍ଟରର ଅପସନ୍ ନଜର ଆସିବ। ଫାର୍ମର ସେଣ୍ଟର ଅପସନ୍ ଭିତରେ ଆପଣଙ୍କୁ ବେନିଫିଟ୍ସ ଲିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଲିଷ୍ଟରେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁର ସୂଚୀ ଚୟନ କରିବାକୁ ହେବ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ହିତାଧିକାରୀଙ୍କର ପୁରା ନାଁ ସାମ୍ନାକୁ ଆସିଯିବ। ତେବେ ନିଜ କିସ୍ତିର ଷ୍ଟାଟସ୍ ଆପଣ କେମିତି ଜାଣିପାରିବେ? ଆସନ୍ତୁ ଜାଣିନେବା। ଯଦି ଆପଣଙ୍କ ନାଁ ଲିଷ୍ଟରେ ଅଛି ତେବେ କିସ୍ତିର ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ୱେବସାଇଟ୍ରେ ଫାର୍ମର ସେଣ୍ଟର ଉପରେ କ୍ଲିକ୍ କରନ୍ତୁ। ବେନିଫିଟ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ୍ ଖୋଲିବ। ଏଠାରେ ଆଧାର ମୋବାଇଲ ନମ୍ବର ଦିଅନ୍ତୁ। ଏମିତି କରିବା ପରେ ଆପଣଙ୍କୁ ନିଜ କିସ୍ତିର ଷ୍ଟାଟସ୍ ସମ୍ପର୍କରେ ସୂଚନା ମିଳିବ। ତେବେ ଆପଣ ପିଏମ୍ କିଷାନ ପାଇଁ କେମିତି ରେଜିଷ୍ଟ୍ରେସନ କରିବେ? ଆସନ୍ତୁ ଜାଣିନେବା। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ପାଇଁ ରେଜିଷ୍ଟ୍ରେସନ କରିନାହାନ୍ତି ତେବେ ଫଟାଫଟ କରିନିଅନ୍ତୁ ରେଜିଷ୍ଟ୍ରେସନ, କାରଣ ବିନା ରେଜିଷ୍ଟ୍ରେସନରେ ଆପଣଙ୍କୁ 6000 ଟଙ୍କାର ସାହାଯ୍ୟ ମିଳିବନି। ରେଜିଷ୍ଟ୍ରେସନ କରିବା ପ୍ରକ୍ରିୟା ବହୁତ ସହଜ ଅଟେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆପଣ ଘରେ ବସି ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ନିଜ ଚାଷ ଜମିର କାଗଜପତ୍ର, ଆଧାର କାର୍ଡ, ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବା ଉଚିତ। ଏଥିପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତେବେ ଆପଣଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ https://pmkisan.gov.in କୁ ଯିବାକୁ ହେବ। ଏବେ ଫାର୍ମର ସେଣ୍ଟରକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆଧାର ନମ୍ବର ଦିଅନ୍ତୁ। କ୍ୟାପ୍ଚା କୋଡ଼ ଦେଇ ରାଜ୍ୟକୁ ଚୟନ କରିବାକୁ ହେବ ଏବଂ ଏହାପରେ ପ୍ରୋସେସ୍କୁ ଆଗକୁ ବଢ଼ାଇବାକୁ ହେବ। ନିଜ ବ୍ୟକ୍ତିଗତ ତଥ୍ୟ ଭରିବାକୁ ହେବ। ଏହାପରେ ଆପଣଙ୍କ ଫର୍ମ ସବମିଟ୍ କରିପାରିବେ।